ଏଇ ମାଆଙ୍କୁ ସମ୍ମାନ କଥା କହୁଛନ୍ତି, ଏ କଥା ପୁରାପୁରି ଭାବରେ ଡାହା ମିଛ, ଏବଂ ଏମାନଙ୍କର ସମ୍ମାନ କାହା ପ୍ରତି ନାହିଁ, ମା ପ୍ରତି ନାହିଁ, ଆଦିବାସୀ ପ୍ରତି ନାହିଁ, ଛାତ୍ର ପ୍ରତି ନାହିଁ, କୃଷକ ପ୍ରତି ନାହିଁ, ସମସ୍ତେ ଅସମ୍ମାନ କରି ଆସିଛନ୍ତି। ଏବଂ ଏଇଥିରେ ଆପଣ ଦେଖିବେ ଯେ ଏଇଟା ଗୋଟେ ବହୁତ କଥା ବଢ଼ିଗଲା, ମାନେ ଓଡ଼ିଶାର ସରକାରଙ୍କର ନବୀନ ଓଡ଼ିଶା ବୁଲେଟିନ୍ରେ ପ୍ରକାଶ ପାଇଛି ଯେ ତେଜକୁଅର ପଟେଲ ଜଣେ ବିଧବା ମହିଳା, ଯଦିଓ ସେ ସଧବା, ଏବଂ ସେ ରୁଚିତା ପଞ୍ଚାୟତ ବରଦଲିପାଲି ଗ୍ରାମର ଜଣେ ମହିଳା, ତାଙ୍କୁ ମିଛ କଥା ଲେଖି ତାଙ୍କୁ ବିଧବା କହି ଯେଉଁ ଇମୋସନାଲ କାର୍ଡ଼ ଖେଳୁଛନ୍ତି ପୁରାପୁରି ଭାବରେ ମିଛ, ମିଛ ସ୍ୱାଙ୍ଗ ଏ ସରକାର ପ୍ରତାରଣା ଦେବାରେ, ମିଛ କହିବାରେ PhD କରିଛନ୍ତି, ଲୋକଙ୍କୁ ଭୁଆ ବେଳକୁ ବାହାରେ ବାହାର ଚେଷ୍ଟା କରାଯାଉଛି, ଏବଂ ଏହିସବୁ ଯେଉଁ କଥା ହେଉଛି ଲୋକ ଜାଣିସାରିଲେଣି। ଆପଣ ଜାଣିଥାନ୍ତୁ ଯେ ଲୋକ ଭକୁଆ ନୁହନ୍ତି, ଲୋକଙ୍କୁ ଭକୁଆ ଯେଉଁ ଭାବୁଛନ୍ତି ସରକାର, ଲୋକ ଭକୁଆ ନୁହନ୍ତି। ଯେଉଁ ଶାଗୁଆ ରଙ୍ଗ ବୁଲି ମିଛ କଥା କହି ଯେଉଁ ଭାବୁଛନ୍ତି ଯେ ମିଛ ବୁଲେଟିନ୍ ଛାପି ପ୍ରଚାର କରି ଏଇ ଯେଉଁ କଥା ଭାବୁଛନ୍ତି ଯେ ସେମାନେ ଲୋକଙ୍କୁ ଭକୁଆ ବନେଇକିରି ଭୋଟ ନେଇଯିବେ, ସେ ଗଣିତ ଫେଲ୍ ହେଇଗଲାଣି। ଲୋକ ଜାଗି ସାରିଲେଣି, ଓଡ଼ିଶା ଲୋକ ନିଶ୍ଚିତ ଭାବରେ ଆପଣ ଦେଖିବେ 2024 ଇଲେକ୍ସନରେ ପରିବର୍ତ୍ତନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।